ନାତିକୁ କେହି ମାଷ୍ଟର ପାଠ ପଢ଼େଇ ପାରୁନାହାନ୍ତି। 80 ମାଷ୍ଟର ଆସି ଗଲେଣି, କହୁଛନ୍ତି ତାକୁ ଆମେ ପଢ଼େଇ ପାରିବୁନି। ଆରେ ପଢ଼େଇ ପାରିବୁନି କ'ଣ? ହକରେ ପଇସା ନେବ, ପାଠ ପଢ଼େଇବ। ସବୁ ମାଷ୍ଟର ଆସି ହାରି ଯାଉଛନ୍ତି। କ'ଣ ନା ତମ ନାତି ପାଠ ପଢ଼ି ପାରିବନି? ଆଜିଠୁ ମୁଁ ତାକୁ ପାଠ ପଢ଼େଇବି। ହଇରେ ମାଧିଆ, ଆସିଲୁ? ଆଲୋ ବାପା, ଆଇଲୁ ଆଇଲୁ, ଆ ଆ ଆ ଟିକେ ଆ। ହଉ, ତାହେଲେ ପଢ଼ା ଆରମ୍ଭ ହଉ। ଜେଜେ, ମୁଁ କଣ ଗାଈ, ଛେଳି ନା କୁକୁର ହେଇଛି, ମତେ ଆ ଆ କରିକି ଡାକୁଛ? ମୁଁ ପାଠ ପଢିବିନି ହେଲା। ଆଲୋ ଆମ ଧନଟା ପରେ, ଆଇଲୁ ଟିକେ ପଢିଦେବା। ଆଲୋ ଟିକେ ଆମ ଧନଟା ପରେ। ହଉ, କଣ ପଢିବୁ କହରେ ମୋ ବାପ? ଜେଜେ, ମୁଁ ଇଂରାଜୀ ପଢିବିନି, ମତେ ଲାଜ ଲାଗିବ। ଗଣିତ ବି ପଢିବିନି, ମତେ ସେଗୁଡା ଜମାରୁ ଭଲ ଲାଗିବନି। ହିନ୍ଦୀ, ସଂସ୍କୃତ ମୁଁ ଜମାରୁ ସେଗୁଡାକ ପଢିବିନି। ଇତିହାସ, ଭୂଗୋଳ ଆଉ ବିଜ୍ଞାନ ସେଗୁଡାକ ବି ଜମାରୁ ପଢିବିନି। ସେଗୁଡାକ ମୋର ହବନି, ଘୁଷା ଘୁଷି ପାଠ। ଆଉ କଣ ପଢିବୁ? ଚୋପା ଛଡା କଦଳୀ, ଆଉ କିଛି ପାଠ ନାହିଁ ନା? ଗୋଟିଏ ବାକି ରହିଲା, ସାହିତ୍ୟ। ବାସ୍ ବାସ୍ ବାସ୍, ସେଇଗୁଡାକ ହିଁ ପଢିବି। ଏତେ ମାଷ୍ଟର ଆସି ମନା କଲେ, ଯାହା ହଉ ଗୋଟିଏ ବିଷୟ ପାଇଁ ମୋ ନାତି ରାଜି ହେଇଗଲା ରେ ବାପ। ଜେଜେ, ପଢିବା ପୂର୍ବରୁ ମୁଁ ବାଛିବି କଣ ପଢିବି ଆଉ କଣ ନ ପଢିବି। ସାହିତ୍ୟର ପ୍ରଥମ ପାଠ ନୀତି ଶିକ୍ଷା ଆରମ୍ଭ କରିବା। ମୁଁ ରେଡି। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ଜେଜେ, ରହିଲ ରହିଲ ରହିଲ, ରୁହ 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 ରୁହ, ଟିକେ ରୁହ। କଣ ହେଲା କିରେ? କଣ ରହିବାକୁ କହିଦଉଛୁ? ଏ ମାଙ୍କଡ଼ ଭାରି ଡରୁକୁରା ହେଇଥିବ। କୁକୁରକୁ ଡରୁଛି। କୁକୁର ଉପରକୁ ଡେଇଁ ପଡିବା କଥା ନା, ଆଉ କୁକୁର ପଳେଇଥାନ୍ତା ନା ଜେଜେ? ବୁଝିଲି ରେ ବାପା। ମାଷ୍ଟର ମାନେ କହୁଥିଲେ ତୋ ନାତିକୁ ଆମେ ପଢ଼େଇ ପାରିବୁ, ସେମାନେ ଠିକ କହୁଥିଲେ ରେ। ମୁଁ ଯାଏ ରେ ବାବା, ଟିକେ ଶୋଇପଡ଼େ, ନହେଲେ ତୋ କାମର ବିପି ବଢ଼େଇ ଦବ। ଓହୋ, ଆ ସହିତ ଗପି ଗପି ମୋ ମୁଣ୍ଡ ଟିଣ ହେଇଗଲାଣି।